ପାଟନାଗଡ଼ ପାର୍ସଲ ବୋମା କେବଳ ଓଡ଼ିଶାରେ ଚହଳ ପକାଇନଥିଲା, ସାରା ରାଜ୍ୟରେ ଚହଳ ପକାଇଥିଲା। ଏବଂ ଏହି ପାର୍ସଲ ବୋମାକୁ ନେଇକି ମାଇଣ୍ଡ ଗେମ୍ ଫିଲ୍ମ ତିଆରି ହୋଇଛି। ଯେଉଁ କ୍ୟାରେକ୍ଟର ଗୁଡ଼ିକ ଅଛନ୍ତି ତାଙ୍କ ନାମ ପରିବର୍ତ୍ତନ କରାଯାଇଛି, ସ୍ଥାନର ନାମ ପରିବର୍ତ୍ତନ କରାଯାଇଛି, କିନ୍ତୁ ସିନେମାଟି ଦେଖିଲେ ସମ୍ପୂର୍ଣ୍ଣ ଭାବେ ପୁରା ଘଟଣାଟି ବୁଝି ହୋଇଯାଉଛି। ତ ନିଶ୍ଚିତ ଭାବରେ ଏହି ସିନେମାରେ ଯିଏ ଅଛନ୍ତି ମୁଖ୍ୟ ମନୋଜ ମିଶ୍ର, ତାଙ୍କ ସହିତ ଆମେ ହେବା। ସାର୍, ଆପଣ ଏଇ ଯେଉଁ ସିନେମାଟି ତିଆରି କରୁଛନ୍ତି, ଯେହେତୁ ଆମେ ଏହି ସିନେମା ଯେତେବେଳେ ଖବର ସଂଗ୍ରହ କରୁଥିଲୁ ଘଟଣାଟି ଘଟିଥିଲା, ଆମେ ସେହି ସମୟରେ ଜାଣିପାରୁଥିଲୁ କ'ଣ ହେଉଥିଲା, କିନ୍ତୁ ଆପଣ ଯେତେବେଳେ ଷ୍ଟୋରିଟି ବୁଝିଛନ୍ତି ଏବଂ ପୁରା ନିଖୁଣ ଭାବେ ଯେଭଳି ଘଟଣା ଘଟିଥିଲା, ଗୋଟେ ପରିବାରର କିଭଳି ଇମୋସନାଲି ସେମାନେ ତାଙ୍କୁ ଆଘାତ ପହଞ୍ଚିଥିଲା, ସେ ସବୁକୁ ନିଖୁଣ ଭାବରେ କିଭଳି ଭାବରେ ଏତେ ସହଜ ଭାବରେ ଆପଣ ଉପସ୍ଥାପନ କରିପାରୁଛନ୍ତି? ବିକଜ ଆପଣମାନେ ଏତେ ଡିଟେଲିଂରେ ରିପୋର୍ଟିଂ କରିଥିଲେ ଯେ ଆମକୁ ବହୁତ ସହଜ ହେଇଯାଇଥିଲା। ଆମେ ନା ତ ଭିକ୍ଟିମ୍ ଫ୍ୟାମିଲିକୁ ଭେଟିଛୁ, ନା ତ କ୍ରିମିନାଲ୍କୁ ଭେଟିଛୁ। ଆପଣମାନଙ୍କର ଯେଉଁ ରିପୋର୍ଟ ଥିଲା ଏତେ ମାନେ କ'ଣ କହନ୍ତି, ଏତେ କ୍ଲାରିଟି ସହିତ ଥିଲା ଯେ ଆମକୁ ବହୁତ ସହଜ ହେଇଯାଇଥିଲା। ଆପଣଙ୍କୁ ଫିଲ୍ମଟା କେମିତି ଲାଗିଲା? ଫିଲ୍ମଟା ତ ପୁରା ବହୁତ ବଢ଼ିଆ ହେଇଛି, କାରଣ ପୁରା ନେଚୁରାଲ ଲାଗୁଛି, କିଛି ବି ଆର୍ଟିଫିସିଆଲ ଲାଗୁନି, ଓଭର ଆକ୍ଟିଂ ଲାଗୁନି, ପୁରା ରିଏଲିଟି ଅଛି। ଆଉ ଆପଣ ଯେଉଁ କ୍ୟାରେକ୍ଟର, ଆପଣ କହୁଛନ୍ତି କ୍ୟାରେକ୍ଟର ଯିଏ କ୍ରିମିନାଲ ସେ ତାକୁ ଭେଟି ନାହାନ୍ତି, କିନ୍ତୁ ଆପଣ ଯେଉଁ କ୍ୟାରେକ୍ଟର ତାକୁ ଦେଇଛନ୍ତି, ଆପଣ ଯେଉଁ କ୍ୟାରେକ୍ଟର ନିଭେଇଛନ୍ତି, ପୁରା ଏକ୍ୟୁରେଟ୍ ତାର ପୁଞ୍ଜିଲାଲ ଭଳିଆ ଆପଣଙ୍କର ପୁରା କ୍ୟାରେକ୍ଟର ହୋଇଛି, ସେଟା କେମିତି ହେଇଥିଲା? ବିକଜ ଆପଣମାନେ ଯେତେବେଳେ ତାଙ୍କୁ ଦେଖାଉଥିଲେ ଟିଭିରେ, ସେଟା ମୁଁ ଦେଖିଛି, ତ ମୁଁ ବୁଝିପାରିଲି ଯେ ବୋଧ ହୁଏ ଇଏ ଏଇଭଳିଆ ହେଇଥିବ। ମୁଁ ତାପରେ ଆଉ ଗୋଟେ କ୍ୟାରେକ୍ଟର ମୋ ଭିତରୁ ବାହାର କଲି, ଏଇଟା ଗୋଟେ କୋଇନ୍ସିଡେଣ୍ଟ କି ସେଇଟା ଦୁଇଟା ଯାକ ମିକ୍ସ ହେଇଯାଇଛି, ସମାନ ଭଳିଆ ଲାଗୁଛି। ଅଦରୱାଇଜ୍ ମୁଁ ବିଲକୁଲ କିଛି ପ୍ଲାନ୍ କରିନଥିଲି, କାହିଁ ମୁଁ ଦେଖିବି ନାହିଁ ତାଙ୍କୁ ନା କେବେ, ଯେହେତୁ ମୁଁ ଦେଖିଥିଲି ନ୍ୟୁଜ୍ରେ, ନ୍ୟୁଜ୍ରେ ଦେଖିଲା ପରେ ମୁଁ ଯେଉଁ କ୍ୟାରେକ୍ଟରାଇଜେସନ୍ଟା କରିଥିଲି ସେଇଟା ତାଙ୍କୁ ମ୍ୟାଚ୍ କରିଗଲା। ବଲାଙ୍ଗୀରରେ ଆଜି ରିଲିଜ ହେଇଛି, କିନ୍ତୁ ଅନ୍ୟ ଜାଗାରେ କାଲି ଗତକାଲିଠୁ ରିଲିଜ ହେଇଛି, ଲୋକଙ୍କ ରେସ୍ପନ୍ସ, ଲୋକଙ୍କ ଭିଡ଼ ଆଉ ଆଗ୍ରହ ନେଇକି ଆପଣଙ୍କର କ'ଣ ଆଗକୁ ଆଶା ରହିଛି? ଏବେ ଯାଏଁ ଆକ୍ଚୁଆଲି ଲୋକଙ୍କର ରେସ୍ପନ୍ସ ବଢ଼ିଆ ମିଳିନି, ବିକଜ ଏଇଟା ଗୋଟେ ଏମିତି ସିନେମା ଯେଉଁଥିରେ ନା ନାଚ ଅଛି, ନା ଗୀତ ଅଛି, ନା ଫାଇଟ୍ ଅଛି, ନା ସ୍ଲୋ ମୋସନ୍ରେ ହିରୋ ବୁଲୁଛି, ନା କ'ଣ କିଛି ନାହିଁ। ଏଇଟା ଗୋଟେ ଇଣ୍ଟେଲେକ୍ଚୁଆଲ ମାନଙ୍କ ପାଇଁ ସିନେମା, ତ ବର୍ତ୍ତମାନ ଯେହେତୁ ଆମର ଓଡ଼ିଆ ସିନେମାକୁ ବର୍ତ୍ତମାନ ଦେଖୁନାହାନ୍ତି, ସେଇ ମାସ ଯେଉଁ ମାସ ମାନେ ନର୍ମାଲି ସିନେମା ଦେଖିଲେ ଯାଇକି ପଇସା ଆସିବ, ଇଣ୍ଟେଲେକ୍ଚୁଆଲ ମାସ ଯେଉଁ ପିଲା ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଯବାନ ଦେଖୁଛନ୍ତି କି ଯେଉଁମାନେ ଓ ମାଇ ଗଡ଼ ଏବେ ଯେଉଁ ପଙ୍କଜ ରାସ୍ତେଲା ଦେଖନ୍ତି, ସେଇ ମାସ ଯଦି ଦେଖିବା ଆରମ୍ଭ କରିବେ ତାହେଲେ ଯାଇକିରି ଏ ସିନେମା ଲୋକଙ୍କ ପାଖରେ ପହଞ୍ଚିବ ଆଉ ଆମ ଓଡ଼ିଶାରୁ ବାହାରିକି ବାହାରକୁ ଯିବ, ଅଦରୱାଇଜ୍ ବହୁତ ଡିଫିକଲ୍ଟ। ୱେଷ୍ଟର୍ନ ଓଡ଼ିଶାରେ ବଢ଼ିଆ ଭଲ ରିପୋର୍ଟ ଅଛି, ଏପଟେ ଯେହେତୁ ଏପଟର ଇନ୍ସିଡେଣ୍ଟ ମୋତେ ଲାଗୁଛି ଏବେ ବଲାଙ୍ଗୀରରେ ଷ୍ଟାର୍ଟ ହେବ, ଯେହେତୁ ଏବେ ଏଠି ରିଲିଜ୍ ହେଇନଥିଲା। କଣ୍ଟାମାଞ୍ଜିରେ ମୁଁ ଶୁଣୁଛି କି ଏବେ ଦ୍ୱୀପର ଶୋ ହାଉସଫୁଲ୍ ଅଛି, ତାର ନେକ୍ସଟ ଶୋ ବି ସେମାନେ ପ୍ଲାନ୍ କଲେଣି, ବଟ୍ ପୁରା ସାରା ଓଡ଼ିଶାରେ ଟିକେ ଟାଇମ୍ ଲାଗିବ, ବିକଜ ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ସିନେମା, ଟିକେ ଏକ୍ସପେରିମେଣ୍ଟାଲ ହେଇଛି, ହଠାତ୍ ଗୋଟେ ଓଡ଼ିଆ ସିନେମାକୁ ଏଇଭଳିଆ କରିଦେବାଟା। ନିଶ୍ଚିତ ଭାବରେ ଆମେ ଯେତିକି ୱେବ୍ ସିରିଜ୍ ବି ଦେଖୁ ରିଏଲିଟି ଉପରେ ବେସ୍ ଥାଏ, ଏମିତିଆ ହିଁ ତିଆରି ହେଇଥାଏ। ଆପଣଙ୍କୁ ଲାଗୁଛି କି ଯେମିତି କାନ୍ତାରାକୁ ଧୀରେ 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 ପ୍ରୋତ୍ସାହିତ ମାନେ ମିଳିଲା ମାର୍କେଟ ବା ତାକୁ ବଜାର ମିଳିଲା, ତ ଆପଣଙ୍କୁ ବି ଲାଗୁଛି କି ଏହି ସିନେମା ଏତେ ନିଖୁଣ ଭାବେ ତିଆରି ଯେ ଧୀରେ ଧୀରେ ମାର୍କେଟ ନେବ ମିଳିବା କଥା? ମାନେ ଦେଖନ୍ତୁ କାନ୍ତାରା ତ ବହୁତ ଉପର ଲେଭେଲରେ ମୋ ହିସାବରେ, ତଥାପି ବି ଯଦି ଯେହେତୁ ଗୋଟେ ମାନେ ଆମର ମେକିଂ ଅନୁସାରେ ଯଦି ଦେଖିବେ, ମୁଁ ତ ଲାଷ୍ଟ ମୁଁ ଯେତିକି ସିନେମା କରିଛି ସେଇ ଭିତରେ ତ ଏହି ସିନେମା ତାଠୁ ବହୁତ ଉର୍ଦ୍ଧ୍ୱରେ। ଆଉ ଯେଉଁମାନେ ମୋତେ ରିସ୍ପଣ୍ଡ କରୁଛନ୍ତି, ମାନେ ସମ୍ବଲପୁରରେ ବସିକି ପିନ୍ ଡ୍ରପ୍ ସାଇଲେଣ୍ଟ ଗୋଟେ ଓଡ଼ିଆ ସିନେମା ହେଉ କି ସମ୍ବଲପୁରୀ ସିନେମା ହେଉ ଦେଖିବା, ଇଟ୍ସ ଟ୍ରୁ ଡିଫିକଲ୍ଟ, ବିକଜ ଏପଟେ ସମସ୍ତେ ହିନ୍ଦୀ ଆଉ ତେଲୁଗୁ, କନ୍ନଡ଼ା, ମାଲୟାଲମ ସିନେମା ଦେଖନ୍ତି, ତ ସେଇ ପରିପ୍ରେକ୍ଷୀରେ ଯେତେବେଳେ ସେମାନେ ଦେଖୁଛନ୍ତି ଯେ ଏଇଭଳିଆ ଗୋଟେ ସିନେମା, ତ ଧୀରେ ଧୀରେ ହିଁ ଏଇଟା ଚାଲିବ। ଏଇଟା ହଠାତ୍ ମାନେ ପୁରା ଏକଦମ ରାତାରାତି ସକ୍ସେସଫୁଲ 2-3 ଦିନରେ 100 କୋଟି ସେମିତି କିଛି ନୁହଁ, ଏଇଟା ଏଇଟା ଧୀରେ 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 ମାଉଥ୍ ପବ୍ଲିସିଟିରେ ଚାଲିବ। ଆଉ ଆଜି ଯଦି ବି ନ ଚାଲିଲା ଏ ସିନେମା ଲୋକ ଦେଖିବେ ମୁଁ ଜାଣିଛି, ମାନେ ହଲ୍ରେ ଦେଖନ୍ତୁ କି ନ ଦେଖନ୍ତୁ ମୁଁ ଜାଣିନାହିଁ, କିନ୍ତୁ ମୁଁ ଏତିକି ନିଶ୍ଚିତ ସିଓର ଯେ ଏଇ ସିନେମାକୁ ଯେଉଁ 4 ଲାଙ୍ଗୁଏଜ୍ ଅଛି, ଓଡ଼ିଆ, ସମ୍ବଲପୁରୀ, ହିନ୍ଦୀ, ତେଲୁଗୁ, ଯେଉଁ ଲାଙ୍ଗୁଏଜ୍ରେ ବି ହେଉ କିନ୍ତୁ ସାରା ଓଡ଼ିଶା ଏ ଫିଲ୍ମକୁ ଦେଖିବ। ନିଶ୍ଚିତ ଭାବରେ ଆମ ସହିତ ଥିଲେ ମନୋଜ ମିଶ୍ର, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏବଂ ସବୁଠୁ ବଡ଼ ଜିନିଷ, ଯେହେତୁ ଗୋଟେ ଓଡ଼ିଶାର ଷ୍ଟୋରି, ପଶ୍ଚିମ ଓଡ଼ିଶାର ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ମାଇଣ୍ଡ ଗେମ୍, ତାକୁ ଯେତେବେଳେ ତାକୁ ଯେତେବେଳେ ସିନେମା ହଲ୍ରେ ଲୋକଙ୍କ ଆଗରେ ଚିତ୍ରଣ କରିକି ପରିବେଷଣ କରାଯାଇଛି, ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ଦେଖିବା ପାଇଁ ଗୋଟେ ସିନେମା ହୋଇଛି। ତ ଆଗକୁ କିଭଳି ଭାବେ ଲୋକ ଆସୁଛନ୍ତି ଏବଂ ସିନେମାକୁ ପସନ୍ଦ କରୁଛନ୍ତି ଦେଖିବାକୁ ରହିଲା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜୋଷ୍ନାଲ ଦାସ, କନକ ନ୍ୟୁଜ୍।